ରଠରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଉଲଡ଼ି କ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ାଉଛନ୍ତି ସହକର୍ମୀ। କାରଣ ଏହି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ମିତାଲି ମଧୁସ୍ମିତା ସ୍ୱାଇଁ ପିଲାମାନଙ୍କୁ ଛାଡ଼ିଦେଇ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହେବ କୁଆଡ଼େ କାହା ସହିତ ପଳାଇଯିବା ପରେ ଗ୍ରାମବାସୀମାନେ ତାଙ୍କର ଏମିତି କର୍ମକୁ ଘୋର ବିରୋଧ କରିବା ସହିତ ବାରମ୍ବାର CDPO ଏବଂ ସବ୍କଲେକ୍ଟରଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏମିତିକି ନୂତନ କର୍ମୀ ନିଯୁକ୍ତି ପାଇଁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଆଜକୁ 9 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ପ୍ରତିଦିନ କେତେ ଆସୁଛନ୍ତି? ପ୍ରତିଦିନ ଦିଦି ତ ଏତେ ଦିନ ହେଲେ ଆସୁନାହାନ୍ତି, କିନ୍ତୁ ଅଙ୍ଗନବାଡ଼ି କେମିତି ଚାଲୁଛି? ମୁଁ ଗାଁ ଲୋକଙ୍କୁ ବସେଇକି ଆମର CDPO ଆସିଲେ, ସୁପରଭାଇଜର ଆସିଲେ, ଗାଁ ଲୋକ ସରପଞ୍ଚ ଆସିଲେ, 2 ୱାର୍ଡ ମେମ୍ବର ଆସିଲେ, ସବୁ ଆମର ପଇସା ଲାଗିକି ଲିଲିକି ଚାର୍ଜ ଦେଇଛନ୍ତି। ସେ ଖାଲି ପଇସା ଉଠେଇକି ଦଉଛି, ମୁଁ ଆସିକି ରୋଷେଇ କରୁଛି ଆଉ। ଦିଦି କଣ ପାଇଁ ଯାଇଛନ୍ତି ସେ ବିଷୟରେ ତମେ କିଛି କହିବ? ଦିଦି କଣ ପାଇଁ ଯାଇଛନ୍ତି ତାଙ୍କ ତ ମତେ ଜଣେଇ ନାହାନ୍ତି, ଯାଇଛନ୍ତି ମୁଁ କେମିତି ଜାଣିଛି କଣ କହିବି? କହୁନି ଭାଇ ମତେ ସିନା କହ, ଜଣେ ଯାଇଥିବ ଆପ୍ଲିକେସନ ଲେଖିକି ଯାଇଥିବ ଯେ ଏଇ ଜାଗା ପାଇଁ ମୁଁ ସେୟା କହିବି, ମୋର ମୁଁ ସେ ମତେ କହିଲା କି ଯାଇଛନ୍ତି ମୁଁ କେମିତି ଜାଣିବି? ଆମେ ବୁଝିବୁ ନା ମୋ କଥା ଯେ ସେ ଯୋଉ ଆପଣ ଯୋଉ ସମସ୍ତ ବସିଥିଲେ ସେଠି କଣ ମାନେ କଣ ପାଇଁ ବସିଥିଲେ? ଦିଦି ଆସୁନାହାନ୍ତି କଣ ପାଇଁ ଆସୁନାହାନ୍ତି? ତାପରେ ଚାର୍ଜ କିଏ CDPO ଦେଇଛନ୍ତି ତାଙ୍କୁ? CDPO ନିଜେ ବି ଆସିଥିଲେ ମିଟିଂ? 8 ମାସ ହେଲାଣି ବନ୍ଦ ଥିଲା। ହଁ ତ କ'ଣ କହିବେ ସମ୍ପର୍କ କାହିଁକି ବନ୍ଦ ଥିଲା? କାହିଁକି ବନ୍ଦ ଥିଲା? ସେ ବର୍ତ୍ତମାନ ସେମାନେ ଗୋଟେ ବାହାର, ସେ ଗୋଟେ ବିବାହିତା ସ୍ତ୍ରୀ, ତାର 2 ପୁଅ, ସେ ସ୍ୱାମୀ ଶ୍ୱଶୁର ଘର ଦ୍ୱାର ସବୁ ଛାଡ଼ିକି ସେ ଆମର ଯିଏ ଥିଲା ଅଙ୍ଗନବାଡ଼ି କର୍ମୀ ବିବାହିତା ସ୍ତ୍ରୀ, ତାର ସ୍ୱାମୀ କି ତାର ସମିତିଙ୍କୁ ଛାଡ଼ି ଦେଇକି ଅପସ୍କଣ୍ଡ ହେଇକି ପଳେଇଲା ଗୋଟେ ଟୋକା ସାଙ୍ଗରେ। ଆଜିକି ଦୀର୍ଘ 3-4 ମାସ ପରେ ତାର ମିଡ଼ିଆରେ ଭାଇରାଲ ହେଇଥିଲା, ସବୁଗୁଡ଼ା ସମସ୍ତେ ଜାଣିଛନ୍ତି, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ଜାଣିଛନ୍ତି, ଅଲ୍ ଇଣ୍ଡିଆରେ ବି ଜାଣିଛନ୍ତି କହିଲେ ଚଳେ। ସେଇ ବିଷୟ ନେଇକି ଆମେ ତାକୁ ଗୋଟେ କରପ୍ଟେଡ଼ ଲେଡ଼ିଜ୍ ନ ରଖିବା ପାଇଁ ଆମେ CDPOଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ସବୁ ଆପତ୍ତି କରିଥିଲୁ। ଯେବେଠାରୁ ଆପଣଙ୍କ ଅଙ୍ଗନବାଡ଼ି ଦିଦି ଫେରାର ହେଲେ ଏ ସମ୍ପର୍କ ଆପଣ କାହାକୁ ଜଣାଇଥିଲେ? କଲେକ୍ଟରଙ୍କୁ ଜଣାଇଥିଲୁ, ଗ୍ରିଭାନ୍ସରେ ଜଣାଇଥିଲୁ, କଲେକ୍ଟର ଭିଜିଟ୍ ଆସିଥିଲେ, ଭିଜିଟ୍ ଆସି ଆମେ ତାଙ୍କୁ ଜଣାଇଲୁ, କହିଲେ 3 ଭିତରେ ଆମେ ଆର ପଦକ୍ଷେପ ନେବୁ। ନୂଆ ନିଯୁକ୍ତି ଦିଆଯାଇଥିଲା, ସ୍ଥାୟୀ ନିଯୁକ୍ତି ଦିଆଯିବ, କିନ୍ତୁ କଲେକ୍ଟର ଚେଞ୍ଜ ହେଇଗଲେ, ପୁନରାୟ ଯେଉଁ କଲେକ୍ଟର ଆସିଲେ ଗ୍ରିଭାନ୍ସରୁ ଯାଇକି ଗ୍ରିଭାନ୍ସରେ ଦେଇଥିଲୁ, ତାପରେ ସେକେଣ୍ଡ ଆପ୍ରୋଚ୍ କରିଥିଲୁ ଯେ ଶୀଘ୍ର ତୁରନ୍ତ କାର୍ଯ୍ୟକ୍ରମ CDPOଙ୍କୁ ବାହାର ଦେଇଥିଲେ, ତମେ ଦାୟିତ୍ୱରେ ବୁଝ। CDPO ଯେଉଁ ମିଟିଂ ଥିଲା କ'ଣ ହେଲା? 3 ଏଇ ମିଟିଂରେ ତାଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। CDPO କହୁଥିଲେ ପରା କ'ଣ ଫାଇନାଲ ହେଲା? ପୁରାର ଫାଇନାଲ ହେଲା, ତାଙ୍କର ବହିଷ୍କାର ଦିଏ। ଏମିତିକି ଯେତେଥର CDPOଙ୍କୁ ଗ୍ରାମବାସୀମାନେ ନୂତନ କର୍ମୀ ନିଯୁକ୍ତି ନେଇ ଲିଖିତ ଆକାରରେ ଦେଇଛନ୍ତି, ସେତେଥର କେବଳ CDPO ନିଜେ ଆସି ତଦନ୍ତ କରି ଯାଇଛନ୍ତି, ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଏଥର ବି ସମସ୍ତ ଗ୍ରାମବାସୀଙ୍କ ମତାମତ ନେଇସାରିବା ପରେ ଗଣମାଧ୍ୟମ ଆଗରେ ସେ ତାଙ୍କର କୌଣସି ପ୍ରତିକ୍ରିୟା ରଖିନଥିଲେ। ତେବେ ସମସ୍ତ ଗ୍ରାମବାସୀମାନେ ଏପରି କର୍ମୀଙ୍କୁ ବହିଷ୍କାର କରାଯାଇ ନୂତନ କର୍ମୀ ନିଯୁକ୍ତି କରାଯାଉ ବୋଲି ନିଜର ମତାମତ ଦେଇଛନ୍ତି। ଆଜି CDPO ଆସିକି ନିଷ୍ପତ୍ତି ଏହା ନେଲେ, ଗ୍ରାମବାସୀଙ୍କୁ ଆଉ ଥରେ ପଚାରିଲେ କି ଗ୍ରାମବାସୀମାନେ କ'ଣ ଚାହୁଁଛନ୍ତି, ଗ୍ରାମବାସୀମାନେ ସମସ୍ତେ କହିଲେ ନାହିଁ, ଆମର ଯେଉଁ ପୂର୍ବରୁ ଯେଉଁ ୱାର୍କର ଥିଲା ତା ଉପରେ ଡିସପ୍ଲେଜ ହୋଇ ତାକୁ ମନା କଲେ, ନାହିଁ ସେ ରହିବନି। ତ ଏଇ ନିଷ୍ପତ୍ତିକି CDPO ମାନିନେଲେ, ଏବଂ ଯେତେବେଳେ ଗ୍ରାମବାସୀମାନେ ସମୂହେ ତାଙ୍କୁ ମନା କଲେ, ତାପରେ ମିଟିଂ ସରିଲା ପରେ ପୂର୍ବରୁ ଯେ ୱାର୍କର ଥିଲା ମିତାଲି ମଧୁସ୍ମିତା ସ୍ୱାଇଁ, ସେ ବାହାରୁ ଆମେ ଶୁଣିବାକୁ ପାଉଛୁ କି ଆମେ ତୁମକୁ ଦେଖିନେବୁ,
କି ଆମ ମାନଙ୍କୁ କଣ ଦେଖି ନବ ଏମିତି ଗୋଟେ ଧମକ ଅଫିସିଆଲି ସିଡିପିଓ କହିବା ଅନୁଯାୟୀ ଅଫିସିଆଲି ଅଲରେଡି ଥିଲେ ଅଫିସିଆଲରେ ଥିଲେ କିନ୍ତୁ ଆଜି ନା ବହିଷ୍କାର କରାଯାଇଛି ବୋଲି କହିଲେ ସିଡିପିଓ ସିଏ ଆଜି ଯାହା ଫାଇନାଲ କଲେ ସିଡିପିଓ ସିଏ ଯାହା ଲେଖା ନେଲେ ଗ୍ରାମବାସୀ ମାନଙ୍କର ମତ ସେଇଟା ସିଏ ସବ କଲେକ୍ଟରଙ୍କୁ ପ୍ରଡ୍ୟୁସ କରିବେ ତାପରେ ଯାହା ନିଷ୍ପତ୍ତି ହେବ ତେବେ ଏତେ ସବୁ ପରେ ଖାଲି ଦେଖିବାକୁ ବାକି ରହିଲା ଯେ ଏ ନେଇ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ଆଉ କେବେ ଏଠାରେ ନୂତନ କର୍ମୀ ନିଯୁକ୍ତି ଦିଆଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ କୋଣାର୍କ ଲାଇଭ୍।